Welcome to my YouTube channel. ତ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ, ମାନେ ମୁଁ ଆଉ ମୋ ଷ୍ଟାଫ୍, ମୋ ଅଫିସ୍ ଷ୍ଟାଫ୍ ବାହାରି ଯାଇଥିଲୁ ଗୋଟେ ଏକ୍ସପୋଜର୍। ପାହାଡ଼ ପର୍ବତ ଦେଇକି ତ ପହଞ୍ଚିଗଲୁ ଯେଉଁଠିକି ଯିବାର ଥିଲା ଆମକୁ। ଯିଏକି ଫାର୍ଷ୍ଟ ଆମେ ପେଟ ପୂଜା କରିଦେଲୁ, ତାପରେ ଆମକୁ ଯେଉଁ ଫିଲ୍ଡକୁ ଯିବାର ଥିଲା, ଫିଲ୍ଡରେ ଯାଇକି ପହଞ୍ଚିଗଲୁ। ତ ଦେଖିଲୁ କି ସେଠି ଅସନ ଆଉ ଅର୍ଜୁନ ଗଛ, ଯେଉଁଟାକି ଆମର ଟସର ଚାଷ ପାଇଁ ଯେଉଁଟା ମୁଖ୍ୟତଃ ଗଛ ୟୁଜ୍ ହୁଏ, ତ ସେଇ ଗଛ ବିଷୟରେ ଆମକୁ ଆଜି ଏକ୍ସପୋଜର୍ ନେବାର ଥିଲା। ତ ସେଠି ଯାଇକି ଫାର୍ଷ୍ଟ ମାଆମାନଙ୍କ ସହ, ଯେଉଁମାନେ ଚାଷବାସ କରିଛନ୍ତି, ସେମାନଙ୍କ ସହ କଥା ହେଲୁ। ସେମାନଙ୍କ ସବୁ ମାଆମାନେ ବସିକି ମିଟିଂ କଲେ, କହିଲେ କି ତାଙ୍କର ଷ୍ଟ୍ରଗଲ୍ କ'ଣ ଥିଲା ଆଉ ସେମାନେ କେମିତି କରିଛନ୍ତି ଆଉ ସେଇ ଗଛକୁ ନେଇକି ସେଥିରେ ପୋକ ଛାଡ଼ିକି କେମିତି ଚାଷ ହୁଏ, ସବୁ ବିଷୟରେ କଥା ହେଲେ। ଦେନ୍ ଦୁଇ ଜଣ ମାଆ ବି କହିଲେ କି ସେମାନେ ସେ ଗଛରୁ କେମିତି ଚାଷ କରିକି ମାନେ ତାଙ୍କର ବାର୍ଷିକ ଇନକମ୍, ଯେଉଁଟା ଆନୁଆଲ୍ ଇନକମ୍ ବଢ଼େଇଛନ୍ତି। ସେମାନେ ଏହା ବି କହିଲେ କି 3 ମାସ ଭିତରେ 1.5 ଲକ୍ଷ ଟଙ୍କା ଇନକମ୍ କରିଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ତ ଇନ୍ସପାୟାରିଂ ଥିଲା। ତ ଆମେ ସେଇଟା ସାରିକି ଆମେ ଫେରିଲୁ। ଘାଟି ରାସ୍ତାର ମଝିରେ ଆସିଲା ବେଳକୁ ଦୁଇ ଜଣ ମା' ଆମ୍ବ ଆଉ ଖଜୁରୀ କୋଳି, ପଣସ ବିକୁଥିଲେ। ତ ଆମେ ସେଇଠୁ ଜାମୁକୋଳି ବି ମଧ୍ୟ ବିକୁଥିଲେ। ତ ଖାଇ ଦେଇକି କେମିତି ବି ନ ଖାଇଥାନ୍ତୁ, ଏତେ ବଢ଼ିଆ ଥିଲା। ମାନେ ମାଆମାନେ ବିକ୍ରି କରୁଥିଲେ। ଖାଇକି ପୁରା ବାଟରେ ଭିଉକୁ ଏନ୍ଜୟ କରି କରିକା ଆମେ ଯାଉଥିଲୁ। ବାଟରେ ଗଲାବେଳକୁ ଏବେ ଦେଖିଲୁ ଗୁପ୍ତଗଙ୍ଗା, ଯେଉଁଟାକି ଆମେ ଗୋନାସିକା ପର୍ବତ କହୁଛେ, ସେଇଟା ପଡ଼ିଲା। ତ ସେଠିକି ଗଲୁ ଆଉ ସେଇ ଜାଗାଟା ପୁରା ଜଙ୍ଗଲ ପାହାଡ଼ ମଝିରେ। ମାନେ ସେଠି ଗୋଟେ ମାଆଙ୍କ ମନ୍ଦିର ଅଛି, ଗଙ୍ଗା ମାତାଙ୍କ ମନ୍ଦିର ବି ଅଛି, ଯେଉଁଟାର ପୁରା ନେଚର୍ ସହ ହିଁ ସେ ଭ୍ୟୁ ମାନେ ଏତେ ଆଟ୍ରାକ୍ଟିଭ୍ ଥିଲା, ମୁଁ ତ କହି ବି ପାରୁନି। ତ ଆଜିର ଦିନଟା ଏମିତି ହିଁ କିଛି ଥିଲା। ତ ଆପଣ ସମସ୍ତଙ୍କୁ ଯଦି ମୋ ଭିଡ଼ିଓ ଭଲ ବି ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ଧନ୍ୟବାଦ। ଆଜି ପାଇଁ ଏତିକି।